ଆଦି ପାଇଁ ମୁକ୍ତିର ଏତେ ବଡ଼ ବଳିଦାନ। ମୁକ୍ତି ଏବେ ରକ୍ତାକ୍ତ ହୋଇପଡ଼ିଛି। ମୁକ୍ତି ପାଦରୁ ରକ୍ତ ଝରୁଛି। ହେଲେ ଏତେ ସବୁ ପରେ ବି ମୁକ୍ତି ନିଜର କଷ୍ଟକୁ ଲୁଚାଇ ଆଦି ସାମ୍ନାରେ ଛିଡ଼ା ହୋଇଛି, ଆଉ ମୋ ଆଦିକୁ ବି ତାର କଷ୍ଟ ବଖାଣିବା ପାଇଁ ଦେଉନି। ଆଉ ଯେତେବେଳେ ଆଦି ଏ ସମ୍ପର୍କରେ ଜାଣିଛି ଆଉ ପରିବାର ସହିତ ଯାହା ସବୁ ପ୍ରମାଣ ଖୋଲିଛି, ପ୍ରକୃତରେ କିଏ ଏସବୁ ପାଇଁ ଦାୟୀ? କାହା ପାଇଁ ମୁକ୍ତି ପାଦରେ ଆଜି କାଚ ପଶିଯାଇଛି? ପ୍ରକୃତରେ ସେ ଥାଳିରେ କିଏ କାଚ ପକାଇଥିଲା, ଯାହାର ତଦନ୍ତ ଏବେ ଆଦି କରିବ ଆଉ ସମସ୍ତଙ୍କଠୁ ପ୍ରତିଶୋଧ ନେବା ଆରମ୍ଭ କରିବ ଏବଂ ତାପରେ ଯାହା ସବୁ ହେବ ସବୁ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବି ଯେ ଆଜିର ଅଧ୍ୟାୟରେ କ'ଣ ସବୁ ଘଟିଛି ଏବଂ ଆଗକୁ କ'ଣ ସବୁ ଘଟିବ। ଆପଣମାନେ ହିସାବରେ ଧାରାବାହିକକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ଆପଣମାନଙ୍କୁ ଆଦି ମୁକ୍ତିଙ୍କର ଯୋଡ଼ି କେତେ ମାତ୍ରାରେ ପସନ୍ଦ ଆସେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଆଦି ମୁକ୍ତିଙ୍କ ଜୀବନରେ ଏବେ ବହୁତ ବଡ଼ ଘଟଣା ଘଟିଯାଇଛି। ଆଦି ପ୍ରକୃତରେ ମୁକ୍ତିକୁ ଏତେଟା ଭଲ ପାଉନଥିଲା, ତାଠୁ ଦୂର ଦୂର ହେଉଥିଲା। ଆଉ ଏବେ ଯେତେବେଳେ ଗୃହ ପ୍ରବେଶରେ ମୁକ୍ତିର ଅବସ୍ଥା ଏମିତି ଦେଖିଛି ଆଦି, ଆଉ ଆଦି ଅନ୍ତର ଭିତରୁ ମୁକ୍ତିକୁ ଭଲ ପାଉଛି, ସେଇଟା ତ ଆପଣମାନେ ଜାଣିଛନ୍ତି। ହେଲେ ପରିସ୍ଥିତିରେ ପଡ଼ି ନିଜର ଇଗୋକୁ ସାମ୍ନାକୁ ଆଣି ମୁକ୍ତିଠୁ ଦୂରେଇ ଯାଉଛି। ଆଉ ଆଜି ଯେତେବେଳେ ଗୃହ ପ୍ରବେଶ ହେଇଛି ଏବଂ ଯେତେବେଳେ ମୁକ୍ତି ପାଦରେ କାଚ ପଶିଯାଇଛି, ଆଉ ଆଦି ସେଇଟା ଦେଖିବା ପରେ ଆଦୌ ସହିପାରିନି। ଆଦି ତ ବହୁତ ଜୋରେ ରାଗିଯାଇଛି ଆଉ ମୁକ୍ତିକୁ ମଧ୍ୟ ରୋକଠୋକ କହିଦେଇଛି, ଯଦି ତୁମ ପାଦରେ ଏତେ କଷ୍ଟ ହେଉଛି ତ ମୋତେ ତୁମେ କହିପାରିଥାନ୍ତ, ହେଲେ କ'ଣ ପାଇଁ ଏମିତି କଲନି? ମୁକ୍ତି ବି ରୋକଠୋକ ଜବାବ ଦେଇଛି ଆଉ କହିଛି, ମୁଁ କାହାକୁ ଆଉ କେଉଁ ଅଧିକାରରେ ତୁମକୁ କହିବି? ତୁମେ ତୁମ ସ୍ୱାମୀ ନୁହେଁ ନା, ଆଉ ମୁଁ ତୁମକୁ କେମିତି ବା କହିଥାନ୍ତି? ଆଉ ତାପରେ ଆଦି ପୁରା ଚୁପ୍ ହେଇଯିବ ଆଉ କହିବ, ମୁକ୍ତି ତୁମେ ସେ ବକବାସ କଥା ବନ୍ଦ କର ଆଉ କୁହ ତୁମକୁ କଷ୍ଟ ହେଉଛି ନା ନାହିଁ? ମୁକ୍ତି ମନା କରିବ ଆଉ କହିବ ଯେ ମୁଁ ମୋର ସବୁ କର୍ମ ଏଇ ରକ୍ତରେ ହିଁ ମୁଁ ପାଳନ କରିବି, ପାଦରେ କିଛି ହେଇନି, ମୁଁ ସାତ ପାଦ ଏମିତି ହିଁ ଚାଲିଯିବି। ହେଲେ ଆଦି ଚୁପ୍ ରହିବନି। ଆଦି କହିବ, ହଉ ମୁକ୍ତି ଠିକ୍ ଅଛି। ତାପରେ ମୁକ୍ତିକୁ ସେ ନିଜେ କଳେଇ ତାପରେ ସାତ ପାଦ ଷ୍ଟେପ୍ କମ୍ପ୍ଲିଟ୍ କରିବ।